ବହୁତ ପିଲା ଏମିତି ଅଛନ୍ତି, ସମସ୍ତେ ସ୍କୁଲରୁ ପାଠ ପଢିକି ପଳେଇ ଆସିଲେ, ତାପରେ କଲେଜରେ ପାଠ ସରିଗଲା, ତାପରେ ଗ୍ରାଜୁଏସନ ସାରିଦେଲେ, ତାପରେ ଆପଣ ମାଷ୍ଟର ଡିଗ୍ରୀ କିଛି ବି ସାରିଦେଲେ, ବଟ୍ ମ୍ୟାକ୍ସିମମ୍ ପିଲା ଜାଣିଛି ମୁଁ ମ୍ୟାଟ୍ରିକ୍ସ ପଢି ନାହାନ୍ତି କେବେ, ଡିଟରମିନାଣ୍ଟ ହୋଇଯାଉ କି ମ୍ୟାଟ୍ରିକ୍ସ ହଉ କେବେ ପଢି ନାହାନ୍ତି। ଆଉ ଗୋଟେ କଥା କହୁଛି, ଯୋଉମାନେ ପ୍ଲସ ଟୁ ସାଇନ୍ସରେ କିମ୍ବା ଆପଣଙ୍କ ଯୋଉ ବିଟେକ୍ରେ ରହିଗଲା, ଯୋଉ ଭାବୁଛ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ପଢିକି ଆସିଛ ବଟ୍ ସବୁ ପଢିକି ଖାଇଦେଇଛ, ଭୁଲି ଯାଇଛ ବୋଲି ମୁଁ ଅଲରେଡି ଜାଣିଛେ। ଯଦି ଆପଣ ପଚାରିବି ଆଡିସନ କେମିତି କରାଯାଏ ଦୁଇଟା ମ୍ୟାଟ୍ରିକ୍ସ ଭିତରେ, ସେଟା ବି ଆପଣଙ୍କର ଏବେ ବି ରିକଲ୍ କରିପାରନ୍ତି, ବଟ୍ କିଛି ପିଲା ରିକଲ୍ କରିପାରୁଛ, ଯୋଉମାନେ ପଢି ପାରନ୍ତି ସେମାନଙ୍କ ପାଇଁ ତ ଆଜି ବେସିକ୍ରୁ ଆଡଭାନ୍ସ ଏବଂ ମ୍ୟାଟ୍ରିକ୍ସ ଚାପ୍ଟରକୁ ଇନକ୍ଲୁଡ଼ କରିଛି। ବସିକି 5 ଘଣ୍ଟା ହେଲା ଭାବୁଥିଲି ଆପଣଙ୍କୁ କ'ଣ ପଢେଇବି ଯାହାଫଳରେ ଆପଣ ଏକ୍ସାମ୍ରେ ବେନିଫିଟ 100% ପାଇବେ। ଆପଣ ଜାଣିଛନ୍ତି ଏଏସ୍ଓ ଏକ୍ସାମ୍ରେ ଆପଣଙ୍କ ମ୍ୟାଟ୍ରିକ୍ସର କୋଶ୍ଚିନ୍ ବନିବ, ପ୍ରିଭିୟସ୍ ଥରେ ଚେକ୍ କରିକି ଦେଖିନେବେ ଦୁଇଟା କୋଶ୍ଚିନ୍ ବନିଥିଲା। ବର୍ତ୍ତମାନ ଆପଣଙ୍କୁ ମୁଁ ଆଜି କ୍ଲାସ୍ରେ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ଏତେ ବଢ଼ିଆ ସେ ପଢ଼ିବି, ଡିଟରମିନାଣ୍ଟ ତ ପଢ଼ିବିନି, ମ୍ୟାଟ୍ରିକ୍ସକୁ ଏତେ ବଢ଼ିଆ ସେ ପଢ଼ିବି, ଭିଡ଼ିଓ ଯେତେବେଳେ ମୁଁ ଏଣ୍ଡ ହେବ ଆପଣ ଦୁଇଟାକୁ ପ୍ରିଭିୟସ୍ର କୋଶ୍ଚିନ୍ ଦେଖେଇବି। ଯଦି ଆପଣ ବନେଇ ପାରିଲେନି ତ ଭିଡ଼ିଓକୁ ଆପଣ ଅନଲାଇନ୍ ଡିସ୍ଲାଇକ୍ ତ ମାରି ପାରିବେନି, ବଟ୍ ଭିଡ଼ିଓଟା ଆପଣ ଜମା ବି ଲାଇକ୍ ମାରିବେନି। ଯଦି ବୁଝିଗଲେ ଏହା ଡେଫିନେଟଲି ଗୋଟେ ଗୋଟେ ଲାଇକ୍ ମାରିବେ, ମୁଁ ସେତିକି ପିଲାଙ୍କୁ ବୁଝିବି ଯେ ଡେଫିନେଟଲି ସମସ୍ତେ ବୁଝିଗଲେ, କାରଣ ମୁଁ ଆଦରେ 100% ନିଜର ଡେଡିକେସନ୍ ଦେଇଛି ଆଉ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ବୁଝିପାରିବେ, କାରଣ ମୁଁ ଏତେ ବେସିକ୍ରୁ ଷ୍ଟାର୍ଟ କରିବି ଆଉ ଏକ୍ସାମ୍ରେ ମନେ ରଖିବେ ମ୍ୟାଟ୍ରିକ୍ସରୁ ସବୁଠୁ ପୁରା ବେସିକ୍ର କୋଶ୍ଚିନ୍ ଉଠୁଛି ଆଉ ସମସ୍ତେ ଆନ୍ସର୍ ଦେଇପାରିବେ। ଓକେ, ତ ଷ୍ଟାର୍ଟ କରିବା ଆପଣଙ୍କର ବେସିକ୍ର ଆଡଭାନ୍ସ, ଆଜି ମ୍ୟାଟ୍ରିକ୍ସ ମୁଁ କ୍ଲାସ୍ ଷ୍ଟାର୍ଟ କରିବି। ତ ହାଇ ଫ୍ରେଣ୍ଡସ୍, ମୁଁ ସେଠି ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନ୍ପରେ, ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ବଢ଼ିଆ ସେ ଥିବେ ଆଉ ସମସ୍ତେ ସାଇନ୍ସ ଫେସ୍ରେ ଆପଣ କ୍ଲାସ୍ ଷ୍ଟାର୍ଟ କରିବା। ଆଉ ମୁଁ ଜାଣିଛନ୍ତି ଅଲରେଡି ଭିଡ଼ିଓରେ ଟିକେ ସ୍ପିଡ୍ ରହିବ, ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଛି ଦୟାକରି 0.75x ଦେଖିନେବେ, ଆଉ ଯେଉଁମାନଙ୍କୁ ଭିଡ଼ିଓ ସ୍ଲୋ ଲାଗୁଛି ଦୟାକରି 1.25x ଦେଖିନେବେ, ସେତିକି କନଫିଡେନ୍ସ ଅଛି ସେଥିପାଇଁ କହୁଛି ଆପଣ ସମସ୍ତେ ବୁଝିଯିବେ ଏଣ୍ଡ ପର୍ଯ୍ୟନ୍ତ ଦୟାକରି ଦେଖିବେ, ପୁରା ବେସିକ୍ରୁ ଷ୍ଟାର୍ଟ କରିବି ଏଣ୍ଡ ପର୍ଯ୍ୟନ୍ତ ଯିବା କଥା ଯିବି, ଦେଖିପାରୁଥିବେ। ଓକେ, ତ ଫାର୍ଷ୍ଟ ମ୍ୟାକ୍ସିମମ୍ ତାଙ୍କର କନଫ୍ୟୁଜନ୍ ଥାଏ ଡିଟରମିନାଣ୍ଟ ଆଉ ମ୍ୟାଟ୍ରିକ୍ସରେ ଡିଫରେନ୍ସ କ'ଣ। ମନେ ରଖନ୍ତୁ ଆକାଶ ପାତଳ ଡିଫରେନ୍ସ, ମାନେ ଡିଟରମିନାଣ୍ଟର କିଛି ଅଲଗା ରୁଲ୍ ଥାଏ ଆଉ ମ୍ୟାଟ୍ରିକ୍ସର ପୁରା ଅଲଗା ରୁଲ୍ ଥାଏ। ଦେଖନ୍ତୁ ଫାର୍ଷ୍ଟ କଥା ହେଉଛି ଡିଟରମିନାଣ୍ଟ, ଡିଟରମିନାଣ୍ଟ ଆପଣଙ୍କର ଏଇଭଳିଆ ଆପଣଙ୍କ ଗାର ଦୁଇଟା ପଡ଼େ, ଲାଇନ୍ ଦୁଇଟା ପଡ଼େ, ବଟ୍ ମ୍ୟାଟ୍ରିକ୍ସରେ ଆପଣଙ୍କ ବ୍ରାକେଟ୍ରେ ପଡ଼େ। କ'ଣ କହିଲେ, ମ୍ୟାଟ୍ରିକ୍ସରେ ଆପଣଙ୍କ ବ୍ରାକେଟ୍ ଥାଏ। ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯଦି ଆମେ ମ୍ୟାଟ୍ରିକ୍ସର କୋଶ୍ଚିନ୍କୁ ଯେମିତି ସଲ୍ଭ କରିବା ଡିଟରମିନାଣ୍ଟ କୋଶ୍ଚିନ୍ ସେମିତି ସଲ୍ଭ କରାଯାଏ, ଦୁଇଟାକର ଆପ୍ରୋଚ୍ ଅଲଗା। ଆଉ ଗୋଟେ କଥା ହେଲା, ମ୍ୟାକ୍ସିମମ୍ ପିଲା ଆଜି ବି ଜାଣିପାରୁନାହାନ୍ତି ରୋ କେଉଁଟା କଲମ୍ କେଉଁଟା। ୟାର ଆପଣ ସେ ଦୁଇଟା ଗୋଟେ ଏକ୍ସାମ୍ପଲ୍ ରଖୁଛି, ଓକେ 1, 2, 3, 4, 5, 6 ଆପଣ ହେଲା 7, 8, 9। ଓକେ, ଦୟାକରି ମୋତେ କହିବେ ଆଦର ରୋ କେଉଁଟା ଆଉ କଲମ୍ କେଉଁଟା, ଜାଣିପାରିଲେ ନା ମନେ କହିବେ ଏଇଟାକୁ ଆପଣ କ'ଣ କୁହାଯାଏ, ରୋ କୁହାଯାଏ। କ'ଣ କହିଲେ, ରୋ, ରୋ 1, ରୋ 2, ରୋ 3। ଓକେ, ଏତିକି ତ ସମସ୍ତେ ବୁଝିଲେ, ଏଇଟାକୁ ଆପଣଙ୍କର କ'ଣ କୁହାଯାଏ, କଲମ୍ 1, କଲମ୍ 2, କଲମ୍, ଆଉ ଏଇଟାକୁ ଆପଣଙ୍କର କଲମ୍ କୁହାଯାଏ। ସମସ୍ତେ ଜାଣିଗଲେ ଦୟାକରି ଏହାର ରୋ କେଟା କଲମ୍ କେଟା କଲେ, ଠିକ୍ ହିଁ କହୁଛନ୍ତି, ଏଇଟା ଆପଣଙ୍କ ରୋ 1 ବନିଗଲା, ଏଇଟା ଆପଣଙ୍କ ରୋ 2 ବନିଗଲା, ତାମାନେ ଦୁଇଟା ରୋ ଆଉ କଲମ୍ କେଟା ଠିକ୍ ହିଁ କହୁଛନ୍ତି କଲମ୍ 1 ଆଉ କଲମ୍ 2। ଏତିକି ତ ସମସ୍ତେ ଆଜି ଡାଉଟ୍ ହେଲେ ରୋ କେଉଁଟା କଲମ୍ କେଉଁଟା କାହାକୁ କୁହାଯାଏ। ନେକ୍ସଟ ବା ଅର୍ଡର୍ ଅଫ୍ ଦ ମ୍ୟାଟ୍ରିକ୍ସ ଆମେ ଚେକ୍ କରିବା ପାଇଁ ଚେଷ୍ଟା କରିବା। ଅର୍ଡର୍ ଅଫ୍ ଦ ମ୍ୟାଟ୍ରିକ୍ସ କାହାକୁ କହିଲେ ଦେଖିପାରୁ, ମୁଁ ଯଦି ଲେଖିଲି ଏଠି ଆପଣ 1, 2, 3, 4, 5, 6 ଲେଖିଲି, ମୁଁ କହିବି ଏହାର ଅର୍ଡର୍ ଅଫ୍ ମ୍ୟାଟ୍ରିକ୍ସ କେତେ। ମନେ ରଖିବେ ଅର୍ଡର୍ ସବୁବେଳେ ଆପଣଙ୍କ ରୋ ଇଣ୍ଟୁ କଲମ୍ରେ ଦେଖାଯାଏ। କ'ଣ କହିଲି, ରୋ ଇଣ୍ଟୁ କଲମ୍ରେ ଦେଖାଯାଏ। ତ ଏଠି ରୋ କେଟା ଠିକ୍ ହିଁ କହୁଛନ୍ତି ରୋ 1, ଇଏ ଆପଣଙ୍କ ରୋ 2 ହେଇଗଲା, ତାମାନେ ଦୁଇଟା ରୋ। ଓକେ, ଇଣ୍ଟୁ କଲମ୍ କେଟା ଠିକ୍ ହିଁ କହୁଛନ୍ତି କଲମ୍ 1, 2, 3, 1, 2, 3। ଆଉ ଦୟାକରି ମୋତେ କହିବେନି A1, A2 କାହାକୁ କୁହାଯାଏ, A12 କାହାକୁ କୁହାଯାଏ, A13 କାହାକୁ କୁହାଯାଏ, ଏତେ ବେସିକ୍କୁ ଯିବିନି, ଏଇଟା ସମସ୍ତେ ଜାଣିଥିବ। ଯଦି ନ ଜାଣିଛ ଦୟାକରି ଏସବୁ ଜିନିଷ ଦରକାର ନାହିଁ, କାରଣ ଏକ୍ସାମ୍ର କୋଶ୍ଚିନ୍କୁ କ୍ରାକ୍ ଅଛି ନା କି ସେ ପଚାରିବନି ଆପଣଙ୍କୁ ଡିଟରମିନାଣ୍ଟ କାହାକୁ କୁହାଯାଏ, ମ୍ୟାଟ୍ରିକ୍ସ କାହାକୁ କୁହାଯାଏ, ଆପଣଙ୍କର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କାହାକୁ କୁହାଯାଏ, ଓକେ ନଲ୍ ମ୍ୟାଟ୍ରିକ୍ସ କାହାକୁ କୁହାଯାଏ, ଏସବୁ ପଚାରିବନି। ଯଦି ପଚାରୁଛନ୍ତି ଏସବୁ ବେସିକ୍ ଜିନିଷ ଆପଣ ଜାଣିନିଅନ୍ତୁ କୌଣସି PDF ପାଠ ପଢିକି। ଓକେ, ତ ଏତିକି ତ ସମସ୍ତେ ବୁଝିଗଲେ, ବଟ୍ ଆମେ କୋଶ୍ଚିନ୍କୁ ଡିଲ୍ କରିବା। ଓକେ, ବୁଝିବା ପାଇଁ ଚେଷ୍ଟା କରିବେ ମ୍ୟାଟ୍ରିକ୍ସର କୋଶ୍ଚିନ୍କୁ କେମିତି ସଲ୍ଭ କରାଯାଏ, ବା ସେତିକି ଜାଣନ୍ତୁ, ସେତିକି ଆପଣ ବହୁତ ଇମ୍ପୋର୍ଟାଣ୍ଟ ରହିବ, ସେତିକି ଆପଣ ଏକ୍ସାମ୍ରେ କୋଶ୍ଚିନ୍ ସଲ୍ଭ ହେଇଯିବ। ଦେଖିପାରୁଛ ଲେଖା ହେଇଛି ଏ ମ୍ୟାଟ୍ରିକ୍ସ ଇକ୍ୱାଲ୍ ଟୁ ଏ ମ୍ୟାଟ୍ରିକ୍ସ। କ'ଣ କହିଲି, ଏ ମ୍ୟାଟ୍ରିକ୍ସ ଇକ୍ୱାଲ୍ ଟୁ ଏ ମ୍ୟାଟ୍ରିକ୍ସ, କାରଣ ଇକ୍ୱାଲ୍ ସିମ୍ବଲ୍ ଦିଆଯାଇଛି ନା। ଯଦି ଇକ୍ୱାଲ୍ ସିମ୍ବଲ୍ ଦିଆଯାଇଛି, ସେ କହୁଛି XYZX ଆଉ ୱାଇର ଆଉ ଜେଡ୍ର ଭାଲ୍ୟୁ କାଢ଼ିବା ପାଇଁ ଚେଷ୍ଟା କରୁ। ଆପଣଙ୍କୁ କିଛି ଜଣା ନାହିଁ, ମୁଁ ଆପଣଙ୍କୁ ମାନିଛନ୍ତି ଆପଣ ଓ ଆ ବି ଜାଣିନାହାନ୍ତି, ବଟ୍ ଆପଣ ଯଦି ଦେଖାଯାଉଥିବ ଏଠି ଗୋଟେ ଦେଖାଉଥିବ, ଏଇଟା ଦେଖାଉଛି, ତା ସହିତ ଆପଣ ଏଇଟା ଦେଖାଉଛି, ଓକେ ଏଇଟା ଦେଖାଉଛି ଆଉ ଏଇଟା ଦେଖାଉଛି, ଏ ଚାରିଟା ଭାଲ୍ୟୁ ଦେଖାଉଛି, ତାମାନେ ଇଏ ଦୁଇଟାରୁ ଆଉ ଦୁଇଟା କଲମ୍ରେ ଅଛି, ଏତିକି ତ ସମସ୍ତେ ବୁଝିଗଲ। ଏଠି ବି ଆପଣ ଦେଖିପାରୁଥିବେ ଇଏ ଗୋଟେ ଅଛି, ଇଏ ଗୋଟେ ଅଛି, ତାପରେ ଇଏ ଗୋଟେ ଅଛି, ଇଏ ଗୋଟେ ଅଛି, ଇଏ ବି ସେଇ 2x2, ତାମାନେ ଦୁଇପଟ ସାଇଡ଼୍ରେ ଆପଣ ଇକ୍ୱାଲ୍ ନମ୍ବର ମ୍ୟାଟ୍ରିକ୍ସ ଅଛି। ଓକେ, ଇକ୍ୱାଲ୍ ନମ୍ବର ମାନେ ଏପଟେ ଯେତିକି ଭାଲ୍ୟୁ ଅଛି ସେପଟେ ଭାଲ୍ୟୁ ଅଛି। ଦୟାକରି ମୁଁ ଯେଉଁ ଜିନିଷ ଦେଖୁଛି ଦେଖନ୍ତୁ, ସରିଗଲା କୋଶ୍ଚିନ୍ ସଲ୍ଭ ହେଲା। X=3, କ'ଣ କହିଲି, ୟା ଭାଲ୍ୟୁ ଇକ୍ୱାଲ୍ ଟୁ ୟା ଭାଲ୍ୟୁ, ସମସ୍ତେ ବୁଝିଗଲ, କାହାର ଡାଉଟ୍ କିଛି ଅଛି, ଜମା ବି ଡାଉଟ୍ ନଥିବ, କାରଣ ମୁଁ ଆଗକୁ କରଉଛି। ଦେଖନ୍ତୁ, ତାମାନେ ଲେଖିପାରିବି X=2, 3, ସରିଗଲା କାମ, ଏକ୍ସର ଭାଲ୍ୟୁ ମୁଁ ପାଇଗଲି। ଓକେ, Y=, ଦେଖିପାରୁଛେ ଇଏ ଇକ୍ୱାଲ୍ ଟୁ Y+2=1, କ'ଣ କହିଲି, Y+2=1, ତାମାନେ ୱାଇ କେତେ ହେଇଗଲା, 1-2, ୱାଇର ଭାଲ୍ୟୁ କେତେ ହେଲା, -1 ବାହାରିଲା। ଏତିକି ତ ସମସ୍ତେ ବୁଝିଗଲ, କାହାର ବି ଡାଉଟ୍ ନଥିବ, ମୁଁ ଦେଖନ୍ତୁ ଏ ଭାଲ୍ୟୁକୁ ଏ ଭାଲ୍ୟୁ ସହିତ ଇକ୍ୱାଲ୍ କରିବି, ତ ୱାଇ ଭାଲ୍ୟୁ ବି ପାଇଲି, ଆଉ ବାକି ଥିଲା ଜେଡ୍ର ଭାଲ୍ୟୁ, ଜେଡ୍ ଦେଖନ୍ତୁ ୟା ଭାଲ୍ୟୁ ସହିତ ଆମେ ୟା ଭାଲ୍ୟୁ ମାନେ କରେସ୍ପଣ୍ଡିଂ, ଏଟା ଯେଉଁ ଜାଗାରେ ପୋଜିସନ୍ ଅଛି ଏଟା ସେଇ ପୋଜିସନ୍ ଅଛି, ତାକୁ ଚେକ୍ କରିନେବା, ତାମାନେ X-1=2, ତାହେଲେ Z=1=2, Z=1 କେତେ ହେଇଯିବ, 2+1=3। କେତେ ଇଜିଲି ସର୍ଟ ଆଉଟ୍ କରିଦେଲା, ଏବେ ବସିକି ସମସ୍ତେ ଦେଖିକି ସେକେଣ୍ଡ ନମ୍ବର କୋଶ୍ଚିନ୍କୁ ସଲ୍ଭ କରିଦିଅ, ସରିଗଲା ଆପଣଙ୍କର ମ୍ୟାଟ୍ରିକ୍ସର ବହୁତ ବଡ଼ କନସେପ୍ଟ ସରିଗଲା। ତ ବୁଝିଗଲେ ନା, ଓକେ ଦେଖିପାରୁଥିବେ।
ଆପଣ ଏଇ ଭାଲ୍ୟୁଟା ଇକ୍ୱାଲ ହୋଇପାରିବ କାହା ସହିତ ଏ ଭାଲ୍ୟୁ ସହିତ ଇକ୍ୱାଲ ହେଇଯିବ ଏଟା ସମସ୍ତେ ଜାଣିଗଲେ ତାମାନେ ମାଇନସ୍ ଫୋର୍ ଇକ୍ୱାଲ ଟୁ ମୁଁ ଲେଖିପାରିବି ବି ପ୍ଲସ୍ ଫୋର୍ ଏଇଟା ସମସ୍ତେ ବୁଝିବେ ତା ବିଟା କେତେ ହେଇଯିବ ତ ଡେଫିନେଟଲି ମାଇନସ୍ ଫୋର୍ କେତେ ହେଇଗଲା ମାଇନସ୍ ଏଇଟ ହେଇଗଲା ଏଇଟା ସମସ୍ତେ ବୁଝିବେ ତାମାନେ ଏ ଭାଲ୍ୟୁକୁ ମୁଁ ଏ ଭାଲ୍ୟୁ ସହିତ ଇକ୍ୱାଲ କରିକି ବି ଭାଲ୍ୟୁ ପାଇଗଲି ସେମିତି ଆମେ ଏ ଭାଲ୍ୟୁ କାଢ଼ିପାରିବା ଏ ପ୍ଲସ୍ ଫାଇଭ୍ ଇକ୍ୱାଲ ଟୁ ଆପଣ କେତେ ଟୁ ଦେଖିପାରିବେ ଇଏ ଟୁ ଇଣ୍ଟୁ ଟୁ ଇକ୍ୱାଲ ନମ୍ବର ଅଫ୍ ମ୍ୟାଟ୍ରିକ୍ସ ସବୁବେଳେ ଇକ୍ୱାଲ ନମ୍ବର ଅଫ୍ ମ୍ୟାଟ୍ରିକ୍ସରେ ସଲ୍ୟୁସନ୍ କାଢ଼ିପାରିବା କ'ଣ କହିଲେ ଇକ୍ୱାଲ ନମ୍ବର ଅଫ୍ ମ୍ୟାଟ୍ରିକ୍ସ ମାନେ ଅର୍ଡର ଦୁଇଟାକୁ ଇକ୍ୱାଲ ଥିବାର ଅଛି ଓକେ ଏ ପ୍ଲସ୍ ଫାଇଭ୍ ଆମେ ଲେଖିପାରିବା ଏ ପ୍ଲସ୍ ଫାଇଭ୍ ଇକ୍ୱାଲ ଟୁ ଟୁ ତ ଏ ପ୍ଲସ୍ ଫାଇଭ୍ ସରି ଏ ପ୍ଲସ୍ ଫାଇଭ୍ ତ ଏଇଟା କେତେ ହେଲା ଡେଫିନେଟଲି ଟୁ ମାଇନସ୍ ଫାଇଭ୍ ଯେଉଁଟାକି ଆପଣ ପାଇଗଲେ ମାଇନସ୍ ତିନି କେତେ ଇଜିଲି କାଢ଼ିଦେଲେ ନା ସମସ୍ତେ ବସିକି କାଢ଼ିଗଲେ ସେମିତି ସି ପଚାରିଛି କି ତା ଡେଫିନେଟଲି ସି ମାଇନସ୍ ୱାନ୍ ଭାଲ୍ୟୁ କାହା ସହିତ ଇକ୍ୱାଲ ଟୁ ସହିତ ଇକ୍ୱାଲ ବିକଜ୍ ମଝିରେ ଇକ୍ୱାଲ ସିମ୍ବଲ ଅଛି ତାମାନେ ଏ ମ୍ୟାଟ୍ରିକ୍ସ ଭାଲ୍ୟୁ ଯାହା ଏ ମ୍ୟାଟ୍ରିକ୍ସ ଭାଲ୍ୟୁ ସିଏ ନେଇକି ଆମେ ସଲ୍ଭ କରିପାରିବା ତାମାନେ ଲେଖିପାରିବା ସି ମାଇନସ୍ ୱାନ୍ ଇକ୍ୱାଲ ଟୁ କେତେ ଟୁ ସି ଇକ୍ୱାଲ ଟୁ କେତେ ହେଇଯିବ ଟୁ ପ୍ଲସ୍ ୱାନ୍ କେତେ ପାଇଗଲେ ତିନି ଆଶା କରୁଛି ଏ ବି ସି ତିନିଟା ଯାକ ଭାଲ୍ୟୁ ପାଇଗଲେ କାହାର କିଛି କନଫ୍ୟୁଜନ୍ ଜମା ବି ନଥିବ ଏତେ ବେଶୀ ଗୁଏରେ ମୁଁ ବୁଝାଉଛି ଏସବୁ ଆପଣଙ୍କ ମ୍ୟାଟ୍ରିକ୍ସର କୋଶ୍ଚିନ୍ ଏକ୍ଜାମ୍ କୋଶ୍ଚିନ୍ ଦେଖିବି ଲାଷ୍ଟକୁ ସମସ୍ତେ ବୁଝିପାରିବ ମୁଁ କ'ଣ ପାଇଁ ଏ କୋଶ୍ଚିନ୍ କରାଉଛି ନେଇ ଯିବା ସେଇ ଜିନିଷ ଆମେ ସେଇ ଜିନିଷକୁ ସଲ୍ଭ କରିକି ଚାଲିବା ଓକେ ଏ ଇକ୍ୱାଲ ଟୁ ତିନି ଲେଖିଦେଲି ସରିଗଲା ତ ବି ମାଇନସ୍ ୱାନ୍ ଇକ୍ୱାଲ ଟୁ କେତେ ଲେଖିବି ମାଇନସ୍ ୱାନ୍ ଲେଖିବି ସମସ୍ତେ ବୁଝିଗଲେ ଦେଖନ୍ତୁ ମୁଁ ଯେତେ ମ୍ୟାକ୍ସିମମ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବି ସେତେ ଆପଣ ଇଜିଲି ବୁଝିପାରିବେ ତାପରେ ଆମେ ଏ ଜାଗାରେ ତିନିକୁ ପୁଟ୍ କରିପାରିବା ତ ଏଠି ଆପଣଙ୍କୁ ଏ ଅଛି ଆମେ ତିନିକୁ ପୁଟ୍ କରିଦେବା ବି ମାଇନସ୍ ୱାନ୍ ଇକ୍ୱାଲ ଟୁ ମାଇନସ୍ ୱାନ୍ ତ ମାଇନସ୍ ବି ଇକ୍ୱାଲ ଟୁ ମାଇନସ୍ ୱାନ୍ ତାପରେ ମାଇନସ୍ ତିନି ହେଇଯିବ ସେପଟୁ ଗଲେ ତ ମାଇନସ୍ ବି ଇକ୍ୱାଲ ଟୁ ମାଇନସ୍ ଚାରି ତ ବି ଇକ୍ୱାଲ ଟୁ ଚାରି ସବୁତକ ଗ୍ରାଜୁଏଟ୍ ଲେବୁଲ ପିଲା ଅଛ ଆଉ ସମସ୍ତେ ବୁଝିପାରୁଛ ସେଇ ଆଶାରେ ମୁଁ ଏଠି ପାଠ ପଢ଼ାଉଛି ଓକେ ସମସ୍ତେ ବୁଝିଗଲେ ତାପରେ ଆମେ ବି ପ୍ଲସ୍ ସି କ'ଣ ଲେଖିବା ବି ପ୍ଲସ୍ ସି ଇକ୍ୱାଲ ଟୁ କେତେ ଲେଖିପାରିବା ଠିକ୍ କହୁଛନ୍ତି ଏ ମ୍ୟାଟ୍ରିକ୍ସ ଭାଲ୍ୟୁ ଇକ୍ୱାଲ ଟୁ ଏ ମ୍ୟାଟ୍ରିକ୍ସ ଭାଲ୍ୟୁ ତ ଟୁ ଲେଖିପାରିବା ତ ଆମେ ବି ର ଭାଲ୍ୟୁ ଜାଣିଛେ କେତେ ଜାଣିଛେ ଠିକ୍ କହୁଛନ୍ତି ଆପଣଙ୍କର ଚାରି ଓକେ ପ୍ଲସ୍ ସି ଇକ୍ୱାଲ ଟୁ ଆପଣ ଟୁ ହେଇଯିବ ତ ସି ଇକ୍ୱାଲ ଟୁ କେତେ ହେବ ଟୁ ମାଇନସ୍ ଫୋର୍ ଆପଣଙ୍କର ମାଇନସ୍ ଟୁ ବାହାରିଗଲା ସମସ୍ତେ ଜାଣିଗଲେ କାହାର କିଛି କନଫ୍ୟୁଜନ୍ ଥିବ ଏତିକି ବେସିକ୍ ତ ସମସ୍ତେ ବୁଝିପାରୁଥିବ ଦୟାକରି କହିବେନି ଯେ କମେଣ୍ଟ ସାର୍ ଆମେ ଏଇଟା ବି ବୁଝିପାରୁନି ୟାର ଆଠ ହଉ କେତେ ବେସିକ୍ରେ ବୁଝେଇବି ଓକେ ଦୟାକରି ଚାର ନମ୍ବର କୋଶ୍ଚିନ୍ ଅଛି ଏବେ ଆନ୍ସର ଦେବା ପାଇଁ ଚେଷ୍ଟା କରୁ ଇଏ ଟିପିକାଲ ନୁହଁ ସେଇ ଦେଖିପାରୁଥିବେ ଆପଣଙ୍କର କେଉଁ ଅଛି ଦେଖିପାରୁଥିବେ ଆପଣଙ୍କର ରୋ କେତେଟା ଠିକ୍ ଅଛି ରୋ ୱାନ୍ ଆପଣଙ୍କର କଲମ୍ ଟୁ ଦେଖିପାରୁଥିବେ ଇଏ ବି ସେଇ ରୋ ୱାନ୍ ଆପଣଙ୍କର କଲମ୍ ଟୁରେ ଅଛି ଦୁଇଟାକୁ ବର୍ତ୍ତମାନ ଆମେ ଆଡ଼ିସନ୍ କରିପାରିବା ମୁଁ କହିଛି ସେମ୍ ଅର୍ଡର୍ ଥିବା ଦରକାର କ'ଣ କହିଲେ ସେମ୍ ଅର୍ଡର୍ ଥିଲେ ଆମେ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ସବୁ କିଛି କରିପାରିବା ଓକେ ତ ଦେଖିପାରୁଛେ ଏର ଭାଲ୍ୟୁ ଏଇଟା ବିର ଭାଲ୍ୟୁ ତ କରେସ୍ପଣ୍ଡିଂ ୟାକୁ ସହିତ ଆମେ ଆକୁ ଚେକ୍ କରିବା ଓକେ ସେ କହିଛି ଏ ପ୍ଲସ୍ ବି ଓକେ ତ ଏ ପ୍ଲସ୍ ବି ଡେଫିନେଟଲି ୟା ଭାଲ୍ୟୁ ସହିତ ଆମେ ଏ ଭାଲ୍ୟୁକୁ ଆଡ୍ କରିବା ଓକେ ତ ମାନେ ଆଠ ପ୍ଲସ୍ ଚାରି କରେସ୍ପଣ୍ଡିଂ ଭାଲ୍ୟୁ ଓକେ ତ ସେକେଣ୍ଡରେ ମାଇନସ୍ ଥ୍ରୀ ସହିତ କାହାକୁ ଆଡ୍ କରିବା ଠିକ୍ କହୁଛନ୍ତି ମାଇନସ୍ ତିନି ସହିତ କାହାକୁ ଆଡ୍ କରିବା ମାଇନସ୍ ପାଞ୍ଚକୁ ଆଡ୍ କରିବା ତେଣୁ କହିଲେ ମାଇନସ୍ ପାଞ୍ଚକୁ ଆଡ୍ କରିବା ମାନେ ଏଠି ପ୍ଲସ୍ ସିମ୍ବଲ୍ ଦେବେ ଏଇଟା ବ୍ରାକେଟ୍ ଦେଖି ଏଇଟା ଏମିତି ଲେଖିପାରିବେ ସମସ୍ତେ ବୁଝିଗଲେ ତ ଆଠ ଚାରି ବାର ବନିଗଲା ଯେ ଆପଣଙ୍କ ମାଇନସ୍ ତିନି ଆପଣଙ୍କର ମାଇନସ୍ ପାଞ୍ଚ ତ କେତେ ବନିଯିବ ମାଇନସ୍ ଏଇଟ୍ ବନିଗଲା ତ ଇଏ ବି ଆପଣଙ୍କର ରେଜଲ୍ଟ ବାହାରିଲା ୱାନ୍ ଇଣ୍ଟୁ ୱାନ୍ ସରି ୱାନ୍ ଇଣ୍ଟୁ ଟୁରେ ବି ବାହାରିବ କ'ଣ କହିଲେ ଦୁଇଟାକୁ ମ୍ୟାଟ୍ରିକ୍ ଯେତେବେଳେ ସମ୍ କରୁଛନ୍ତି ତା ରେଜଲ୍ଟ ବି ଆପଣଙ୍କର ୱାନ୍ ଇଣ୍ଟୁ ଟୁରେ ବାହାରିବ ସମସ୍ତେ ବୁଝିଗଲେ କାହାର କିଛି ଡାଉଟ୍ ଥିବ କି ଜମା ଡାଉଟ୍ ନଥିବ ଚାର ନମ୍ବର ତ ସମସ୍ତେ ବୁଝିଗଲେ ନେଇଯିବା ପାଞ୍ଚ ନମ୍ବର କୋଶ୍ଚିନ୍ ସେଇଭଳିଆ ଅଛି ତାପରେ ବି ମାଇନସ୍ ଏ କହିଛି ଓକେ ତ ଆମେ ଲେଖିବା ବି ମାଇନସ୍ ଏ ତ ବି ମାଇନସ୍ ଏରେ ତ ଡେଫିନେଟ ବିର ଭ୍ୟାଲୁରୁ ଆମେ ମାଇନସ୍ କରିବା କାହାର ଭ୍ୟାଲୁ ଏକ ଭ୍ୟାଲୁକୁ ତ ଡେଫିନେଟ ଲେଖିବି ଫୋର୍ ମାଇନସ୍ ଏଇଟ୍ ସମସ୍ତେ ବୁଝିଗଲେ ନେଇଯିବା ଓକେ ଏଇଟା ତ ମାଇନସ୍ କରିଦେଲେ ସେକେଣ୍ଡରେ କହୁଛି ମାଇନସ୍ ଫାଇଭ୍କୁ ଆମେ ମାଇନସ୍ କରିବା କାହା ସହିତ ମାଇନସ୍ ତିନି ସହିତ କରିବା ଏତିକି ତ ଦେଖନ୍ତୁ ଏଠି ବ୍ରାକେଟ୍ ରଖିବେ ବ୍ରାକେଟ୍ ଯଦି କାଢ଼ିଦେବେ ତ ଡେଫିନେଟ୍ ସବୁ କିଛି ଭୁଲ ହେଇଯିବ ବ୍ରାକେଟ୍ ରଖିବେ ଓକେ ତ ଏଇଟା ହେଲା ମାଇନସ୍ ଫୋର୍ ହେଇଗଲା ତାପରେ ଏଇଟା ମାଇନସ୍ ଫାଇଭ୍ ତାପରେ ଆପଣଙ୍କର ପ୍ଲସ୍ କେତେ ହେଇଯିବ ଏଇଟା ତିନି ହେଇଯିବ ଯେଉଁଟାକି ଆନ୍ସର ଆପଣଙ୍କ କେତେ ବାହାରିବ ମାଇନସ୍ ଫୋର୍ ତା ସହିତ ଆପଣଙ୍କ ମାଇନସ୍ ଟୁ ବାହାରିବ ଆଶା କରୁଛି ସେଇ ଆନ୍ସର ୱାନ୍ ଇଣ୍ଟୁ ଟୁରେ ବାହାରିଲା ସମସ୍ତେ ବୁଝିଗଲେ ପାଞ୍ଚରୁ ପାଞ୍ଚ ସମସ୍ତେ ବୁଝିଗଲେ ଯାହାର ବି କନଫ୍ୟୁଜନ୍ ନଥିବ ଏତିକି ମୁଁ ଜାଣିଛି ଓକେ ନେଇଯିବା ଛଅ ନମ୍ବର କୋଶ୍ଚିନ୍ ଅଛି ତାହେଲେ ନିଜେ ଥରେ ଟ୍ରାଏ କରନ୍ତୁ କିଛି କୋଶ୍ଚିନ୍ ନାହିଁ ବଟ୍ ସିମ୍ପଲ କୋଶ୍ଚିନ୍ ଅଛି ସମସ୍ତେ ଟ୍ରାଏ କରିଦେଲେ ବହୁତ ବଢ଼ିଆ କଥା ବର୍ତ୍ତମାନ ଦେଖିପାରୁଥିବେ କୋଶ୍ଚିନ୍ ସେ କହୁଛି ବି ପ୍ଲସ୍ ସି ଫାଇଣ୍ଡ ଆଉଟ୍ କର ତ ଏଇଠି କ'ଣ କହୁଛି ଏକୁ ଉଠା ଓକେ ତ ମେନ୍ କଥା ହେଉଛି ଆପଣ କ'ଣ ସଲ୍ଭ କରିବେ ବି ଆଉ ସିକୁ ଆଡ୍ କରିବା ଅଛି ଠିକ୍ ଅଛି ବିର ଭାଲ୍ୟୁ ଦେଖିପାରୁଥିବେ ଏଇଟା ଅଛି ଏଇଟା ବାଇ ଦେଲେ ଚଳିବ ନଦେଲେ ବି ଚଳିବ ଏଇଟା କିଛି ଗୋଟେ ସେମିତି ପଳେଇ ଆସି ନଦେଲେ ବି ଚଳିବ ଦେଖିପାରୁଥିବେ ଆମେ କରେସ୍ପଣ୍ଡିଂ ଭାଲ୍ୟୁକୁ ସବୁବେଳେ ଆଡ୍ କରିବା କ'ଣ କହିଲି ବି ପ୍ଲସ୍ ସିରେ କରେସ୍ପଣ୍ଡିଂ ଭାଲ୍ୟୁକୁ ଆଡ୍ କରିବା ତା ମାନେ ୟା ସହିତ ଆମେ ଆଡ୍ କରିବା କାହାକୁ ଆକୁ ଆଡ୍ କରିଦେବା ତା ମାନେ ୱାନ୍ ପ୍ଲସ୍ ସିକ୍ସ ଓକେ ତ ମନେ ରଖିବେ ସେଇ ଏଠି ଆପଣ ଦେଖିପାରୁଥିବେ କେତେଟା ରୋ କେତେଟା କଲମ ଅଛି ଠିକ୍ ହେଉଛନ୍ତି ଦୁଇଟା ରୋ ଗୋଟେ କଲମ ଅଛି ଦୁଇଟା ରୋ ମାନେ ଇଏ ରୋ ୱାନ୍ ଇଏ ରୋ ଟୁ ତା ସହିତ କଲମ ଗୋଟେ ଅଛି ଇଏ ଆପଣଙ୍କ ସେଇ ଟୁ ଇଣ୍ଟୁ ୱାନ୍ ଅଛି ରେଜଲ୍ଟ ବି ମନେ ରଖିବେ ସେଇ ଟୁ ଇଣ୍ଟୁ ୱାନ୍ରେ ବାହାରିବ କିଛି ଏକ୍ସଟ୍ରା ବାହାରିଯିବନି ଓକେ ତ ୱାନ୍ ଆଉ ଛଅ ଆମେ କେତେ ସାତ ପାଇ ଏଠି ଉପରେ ଲେଖିପାରିବା ୱାନ୍ ପ୍ଲସ୍ ସିକ୍ସ ତଳେ ଲେଖିବା ଫୋର୍ ପ୍ଲସ୍ ମାଇନସ୍ ଟୁ ଏତିକି ତ ସମସ୍ତେ ବୁଝିଗଲେ ଓକେ ତ ଆନ୍ସର କେତେ ହେଲା ସାତ ବାଇ ଆପଣଙ୍କ କେତେ ହେଇଯିବ ଟୁ ହେଇଯିବ ଆପଣ ଦେଖିପାରୁଥିବେ ଇଏ ବି ସେଇ ଟୁ ଇଣ୍ଟୁ ୱାନ୍ରେ ବାହାରିବ ସମସ୍ତେ ବୁଝିଗଲେ କାହାର କନଫ୍ୟୁଜନ୍ ନଥିବ ଏଇଟା ବ୍ରାକେଟ୍ରେ ରୁହେ ସବୁବେଳେ ମ୍ୟାଟ୍ରିକ୍ସଟା ଡିଟର୍ମିନାଣ୍ଟ ଆପଣ ଏମିତି ରୁହେ ସମସ୍ତେ ବୁଝିବେ ନେଇଯିବା ସାତ ନମ୍ବର କୋଶ୍ଚିନ୍ ଅଛି ଯାଇକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ଟ୍ରାଏ କରୁଛୁ ବହୁତ ବଢ଼ିଆ କଥା ଓକେ ସିଏ କହିଛି କୋଶ୍ଚିନ୍ ଦେଖିପାରୁଥିବେ ଏ ମାଇନସ୍ ସି ଠିକ୍ ଅଛି ଏ ମାଇନସ୍ ସିକ୍ସ କାଢ଼ିବାର ଅଛି ଓକେ ତ ଆପଣ ଏର ଭାଲ୍ୟୁ ଏଇଟା ଆପଣଙ୍କ ସିର ଭାଲ୍ୟୁ ଏଇଟା ଓକେ ଠିକ୍ ଅଛି ଟୁ ଆଉ ଫାଇଭ୍ ରଖିଦେଲି ଓକେ ତ ଏଠି ଆପଣ କ'ଣ ମାଇନସ୍ କରିବା ଅଛି ଡେଫିନେଟଲି ସିର ଭାଲ୍ୟୁକୁ ମାଇନସ୍ କରିବି ତ ମାଇନସ୍ ଛଅ ପାଇଗଲି ସେକେଣ୍ଡରେ ମାଇନସ୍ ସିମ୍ବଲ୍ ଦେଇକି ମାଇନସ୍ ଟୁ ଲେଖିବି ଏତିକି ତ ସମସ୍ତେ ବୁଝିଗଲେ ଓକେ ତ ଫାର୍ଷ୍ଟ ଉପରେ ପାଇଲି ମାଇନସ୍ ଫୋର୍ ସେକେଣ୍ଡରେ ଆପଣ ଠିକ୍ କହୁଛନ୍ତି ପାଞ୍ଚ ପ୍ଲସ୍ ଏତ ନ ପାଇଯିବି ଯେଉଁଟାକି ଆପଣଙ୍କର ଏର ଭାଲ୍ୟୁ ଦେଖିପାରୁଥିବେ ଏଇଟା
କୋଉ ରେସିଓରେ ପାଇଲେ ଠିକ୍ ହିଁ କହୁଛନ୍ତି ଆପଣଙ୍କ ରୋ ରୋ ଦୁଇଟା କଲମ ଆପଣ ଗୋଟିଏ ସମସ୍ତେ ବୁଝିଗଲେ କାହାର କିଛି ଡାଉଟ୍ ନଥିବ ଓକେ ନେଇଯିବା ଦେଖି ଆଠ ନମ୍ବର କହୁଛନ୍ତି ସେଇଭଳିଆ ଅଛି ବଟ୍ ଏଠି ତିନିଟାକୁ ଆପଣଙ୍କୁ ତିନିଟାକୁ ସଲ୍ଭ କରିବା ଅଛି ସେ ତିନିଟା ଭଳିଆ ସଲ୍ଭ କରିବା ଜମା ବି ଦୁଇଟା ଭଳିଆ ଭାବିବାନି ଏବେ ତିନିଟା ଭଳିଆ ଭାବିବା ପାଇଁ ଚେଷ୍ଟା କରନ୍ତୁ ଓକେ ସେ କହୁଛି ଏ ମାଇନସ୍ ବି ଆପଣଙ୍କର ପ୍ଲସ୍ ଅଛି ତ ଏର ଭାଲ୍ୟୁକୁ ଫାଷ୍ଟ ଆଣନ୍ତୁ କେତେ ଅଛି ଟୁ ଅଛି ଓକେ ଏ ତାପରେ ଆପଣଙ୍କୁ କ'ଣ କହିଛି ତାପରେ ଆପଣ ସେ ବିର ଭାଲ୍ୟୁ କ'ଣ କରିବେ ମାଇନସ୍ କରିବେ ଠିକ୍ ଅଛି ବିର ଭାଲ୍ୟୁକୁ ମାଇନସ୍ କରିବା ବି ଭାଲ୍ୟୁ କି ଏଇଟା ୱାନ୍ ଅଛି ତ ଏଇଟା ଆପଣ ଏ ଭାଲ୍ୟୁ ଦେବେ ତାପରେ ମାଇନସ୍ ଲେଖିବା ଆମେ ୱାନ୍ ତାପରେ ସେ କହୁଛି ସି ଭାଲ୍ୟୁକୁ ଆଡ୍ କର ସି ଭାଲ୍ୟୁଟା ଏଇଟା ଓକେ ପ୍ଲସ୍ ସିକ୍ସ ଲେଖିଦେବା ଏତିକି ତ ସମସ୍ତେ ବୁଝିଗଲେ କାରଣ କରେସ୍ପଣ୍ଡିଂ ଭାଲ୍ୟୁକୁ ଆମେ କ'ଣ କରିବା ଅଛି ଆଡ୍ କି ସବଷ୍ଟ୍ରାକ୍ସନ୍ କରିବାର ଅଛି ନେଇଯିବା ଦେଖିପାରୁଛେ ପାଞ୍ଚ ଚାରି ମାଇନସ୍ ଟୁ ଠିକ୍ ଅଛି ସେ କହୁଛି ବି ଆପଣ ଏର ଭାଲ୍ୟୁକୁ ରଖିବା ପାଞ୍ଚ ତାପରେ ସେ କହୁଛି ମାଇନସ୍ ବି କରିବା ତାପରେ ମାଇନସ୍ ଚାରି ଲେଖିବା ଓକେ ତାପରେ ସେ କହୁଛି ପ୍ଲସ୍ ସି କରିବା ତାପରେ ମାଇନସ୍ ଅଫ୍ ମାଇନସ୍ ଟୁ କରିବା ଏତିକି ତ ସମସ୍ତେ ଭାଇ ବୁଝିପାରୁଥିବ ନେଇଯିବା ଦେଖିପାରୁଥିବେ ଏଇଟା ସଲ୍ଭ କରିଦେଲେ ଆପଣ ଛଅ ଦୁଇ ଆଠ ଆଠରୁ ଏକ ଗଲେ କେତେ ଆପଣ ହେଇଯିବ ସାତ ହେଇଯିବ ତଳେ ଆପଣ ଦେଖିପାରୁଥିବେ ପାଞ୍ଚ ଛଅ ସାତ ସାତରୁ ଚାରି ପଡ଼ିଲେ କେତେ ରହିବ ଠିକ୍ କହୁଛନ୍ତି ଆପଣ ତିନି ରହିବ ଆଶା କରୁଛି ଏତିକି ତ ସମସ୍ତେ ପାଇଯାଇଥିବେ ସମସ୍ତେ ବୁଝିଗଲେ ସେଇ ଅର୍ଡ଼ର୍ରେ ରହିବ ଦେଖିପାରୁଥିବେ ଆପଣ ଏଠି ଉପରେ ଥିଲା କେତେ ଠିକ୍ ହିଁ କହୁଛନ୍ତି ଏଠି ଆପଣଙ୍କ ଥିଲା ଆପଣ ଟୁ ଇଣ୍ଟୁ ୱାନ୍ ଥିଲା ରେଜଲ୍ଟ ବି ଆପଣ ଟୁ ଇଣ୍ଟୁ ୱାନ୍ରେ ବାହାରିବ ସମସ୍ତଙ୍କ ଡାଉଟ୍ କନଫ୍ୟୁଜନ୍ ଏବେ ସମସ୍ତେ ଆନ୍ସର୍ କରିପାରୁଛି ନେଇଯିବା ନଅ ନମ୍ବର କୋଶ୍ଚିନ୍ ଦେଖିଲେ ନଅ ନମ୍ବର କୋଶ୍ଚିନ୍ ଦେଖନ୍ତୁ ସେ କହୁଛି ସିଙ୍ଗଲ ମ୍ୟାଟ୍ରିକ୍ ଭୁଲି ଯାଆନ୍ତୁ ସିଙ୍ଗଲ ମ୍ୟାଟ୍ରିକ୍ ଏ ଦୁଇଟାକ ଆନ୍ସର ଆପଣ ଗୋଟେ ମ୍ୟାଟ୍ରିକ୍ସରେ ଦେବାର ଅଛି ତ ସିଙ୍ଗଲ ମ୍ୟାଟ୍ରିକ୍ସରେ କେମିତି ଥିବା ଠିକ୍ ହିଁ କହୁଛନ୍ତି ଆମେ କ'ଣ କରିବା ଏଇ କରେସ୍ପଣ୍ଡିଂ ଦୁଇଟାକ ଭାଲ୍ୟୁ କ'ଣ କରିବା ଆଡ୍ କରିବା କାରଣ ସେ ଆଡ୍ କଥା କହିଛି ତ ଡେଫିନେଟ୍ ଆଡ୍ କରିନେବା ଓକେ ୱାନ୍ ପ୍ଲସ୍ ୱାନ୍ ତାପରେ ଲେଖିବି ୱାନ୍ ପ୍ଲସ୍ ଅଫ୍ ମାଇନସ୍ ୱାନ୍ ଏତିକି ସମସ୍ତେ ବୁଝିଲେ ତାପରେ ଲେଖିପାରିବେ ଦେଖନ୍ତୁ ମୁଁ ବହୁତ ଗୁଡ଼ିଏ ଏକ୍ସାମ୍ପଲ୍ କରୁଛି ଯାହାଫଳେ ଆପଣ କନ୍ସେପ୍ଟ କ୍ଲିୟର୍ ହେଇଯିବ ଓକେ ନେକ୍ସଟ ହେଉଛି ଦେଖିପାରୁଥିବେ ଟୁ ପ୍ଲସ୍ ଅଫ୍ ମାଇନସ୍ ଟୁ ଓକେ ଯେଉଁମାନେ ଭାଇ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିନଥିବ ଏଇ ଯାଏଁ ଆସିନଥିବ ତ ଫସିଗଲେ ସେମାନେ ଏତେ ଇଜି ଶବ୍ଦ କୋଶ୍ଚିନ୍ ଅଛି ଜମା ବି ଡିଫିକଲ୍ କୋଶ୍ଚିନ୍ ନାହିଁ ଓକେ ଏତିକି ତ ସମସ୍ତେ ବୁଝିଗଲେ ତାପରେ ଟୁ ମାଇନସ୍ ଟୁ ନେଇଯିବା ତିନି ସହିତ ଆମେ ଏକ ଆଡ୍ କରିପାରିବା ତିନି ପ୍ଲସ୍ ଏତିକି ତ ବୁଝିଗଲେ ଚାରି ସହିତ ଆମେ ମାଇନସ୍ ସାତକୁ ଆଡ୍ କରିବା ତ ଚାରି ପ୍ଲସ୍ ଲେଖିଦେବା ତାପରେ ଲେଖିଦେବା ମାଇନସ୍ ସାତ ଏତିକି ତ ସମସ୍ତେ ବୁଝିଗଲେ ବ୍ରାକେଟ୍ ଟିକେ ଦେଇଦେବା ଇଏ ଆପଣ ଟୁ ଇଣ୍ଟୁ ଟୁରେ ଥିଲା ଇଏ ରେଜଲ୍ଟ ବି ଆପଣଙ୍କ ଟୁ ଇଣ୍ଟୁ ଟୁରେ ଆସିବା କଥା ଆସିବ ତ ୱାନ୍ ମାଇନସ୍ ଇଏ ଜିରୋ ହୋଇଗଲା ଟୁ ମାଇନସ୍ ଟୁ ଇଏ ଜିରୋ ହୋଇଗଲା ତାପରେ ଦେଖିପାରିବେ ତିନି ଏକ ଚାରି ହୋଇଗଲା ଇଏ ଆପଣଙ୍କ ମାଇନସ୍ ତିନି ହୋଇଗଲା ତ ଆପଣଙ୍କ ରେଜଲ୍ଟ ସମସ୍ତେ ପାଇଗଲେ ଟୁ ଇଣ୍ଟୁ ଟୁରେ ବି ରେଜଲ୍ଟ ପାଇଗଲେ ଆଶା କରୁଛି ସମସ୍ତେ ବୁଝିଗଲେ ନେଇଯିବା ଓକେ ଏ କୋଶ୍ଚିନ୍ ବି ଦେଖିପାରୁଥିବେ ଯେ ଆପଣ କେଉଁ ସିଚୁଏସନ୍ ଅଛି ଟୁ ଇଣ୍ଟୁ ଥ୍ରୀ ରହୁଛି କାରଣ ଏଠି ଦୁଇଟା ରୋ ଦେଖିପାରୁଛି ରୋ ୱାନ୍ ରୋ ଟୁ ହୋଇଗଲା ଆପଣ ଦେଖିପାରୁଥିବେ ଆପଣଙ୍କ କଲମ କେତେ ଅଛି ଠିକ୍ ଅଛି ୱାନ୍ ଟୁ ଥ୍ରୀ ତିନିଟା କଲମ ମାନେ ଟୁ ଇଣ୍ଟୁ ଥ୍ରୀ ଅଛି ସେଇ ସେମ୍ ଜିନିଷ କି ଜିନିଷ କରିବା ଅଛି କିଛି ଅଲଗା କରିବା ନାହିଁ ସେ ଆଡ୍ କରିବା ଟୁକୁ ଏଇ ଜିରୋ ସହିତ ସବଷ୍ଟ୍ରାକ୍ସନ୍ କରିବା ଅଛି ସରି ଏଠି ଦେଖାଉଛି ସବଷ୍ଟ୍ରାକ୍ସନ୍ ଅଛି ମାନେ ଆଡ୍ କରିକି ପଳେଇଥାନ୍ତି ଓକେ ତାପରେ ଦେଖିପାରୁଥିବେ ଟୁ ମାଇନସ୍ ଜିରୋ କରିବାର ଅଛି ଓକେ ଏଇଟା ସମସ୍ତେ ବୁଝିଗଲେ ସେକେଣ୍ଡ ଦେଖିପାରୁଥିବେ ତିନି ସହିତ ଆମେ ଦୁଇର ମାଇନସ୍ କରିବା ଥ୍ରୀ ମାଇନସ୍ ଟୁ କରିବା ଏତିକି ତ ସମସ୍ତେ ବୁଝିଲେ ତାପରେ ଚାରି ସହିତ ଆମେ ତିନି କ'ଣ କରିବା ମାଇନସ୍ କରିବା ତାପରେ ଫୋର୍ ମାଇନସ୍ ଥ୍ରୀ ଇଏ ବି ସେଇ ରେଜଲ୍ଟ ବାହାରିବ ଓକେ ତ ନେକ୍ସଟ ଦେଖିପାରୁଥିବେ ପାଞ୍ଚ ସହିତ ଛଅ ମାଇନସ୍ କରିବା ଫାଇଭ ମାଇନସ୍ ସିକ୍ସ ପାଇଗଲେ ଓକେ ଛଅ ସହିତ ମାଇନସ୍ ୱାନ୍ କରିବା ତାପରେ ଛଅ ମାଇନସ୍ ସିମ୍ବଲ୍ ଦେବା ତାପରେ ମାଇନସ୍ ୱାନ୍କୁ ଲେଖିଦେବା ଏତିକି ସମସ୍ତେ ବୁଝିଗଲେ ସାତ ସହିତ କ'ଣ କରିବା ମାଇନସ୍ ଜିରୋ କରିବା ରେଜଲ୍ଟ ବି ସେଇ ଅନୁସାରେ ଆସିବ ଦେଖିବେ ଟୁ ଇଣ୍ଟୁ ଥ୍ରୀ ଏଠି ବି ଆପଣଙ୍କର ଟୁ ଇଣ୍ଟୁ ଥ୍ରୀ ରେଜଲ୍ଟ ବାହାରିବା କଥା ବାହାରିବ ଓକେ ସମସ୍ତେ ବୁଝିଲେ ଏଇଟା ଟୁ ହୋଇଗଲା ତାପରେ ଏଇଟା ୱାନ୍ ହୋଇଗଲା ତାପରେ ଏଇଟା ଦେଖିପାରୁଥିବେ ଏଇଟା ବି ୱାନ୍ ହୋଇଗଲା ମାଇନସ୍ ୱାନ୍ ହୋଇଗଲା ତାପରେ ଦେଖିପାରୁଥିବେ ଛଅ ଆପଣଙ୍କର ସାତ ହୋଇଯିବ ତାପରେ ସାତ ହୋଇଯିବ ଆଶା କରୁଛି ଏତିକି ସମସ୍ତଙ୍କର ବାହାରି ଯାଇଥିବ ଇଏ ବି ଆପଣଙ୍କର କ'ଣ ହେଲା ଟୁ ସରି ଟୁ ଇଣ୍ଟୁ ଥ୍ରୀ ମ୍ୟାଟ୍ରିକ୍ସରେ ପାଇଗଲେ ସମସ୍ତେ ବୁଝିଗଲେ ନେକ୍ସଟ କୋଶ୍ଚିନ୍ ଯିବା ଏଗାର ନମ୍ବର କୋଶ୍ଚିନ୍ ଯଦି ଥରେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ ଭାଇ ଏ କୋଶ୍ଚିନ୍ ସଲ୍ଭ ହୋଇପାରିବନି ମୁଁ ଆପଣଙ୍କୁ କହିଛି ଇକ୍ୱାଲ ଅର୍ଡ଼ର ରହିବାର ଅଛି କ'ଣ କହିଲି ଇକ୍ୱାଲ ଅର୍ଡ଼ର ରହିଛି ଦେଖିପାରୁଥିବେ ଇଏ ଆପଣଙ୍କ ଟୁ ସରି ଟୁ ଇଣ୍ଟୁ ଥ୍ରୀରେ ଅଛି ରୋ ଦୁଇଟା କଲମ ତିନିଟା ବଟ୍ ଏଠି ଟୁ ଇଣ୍ଟୁ ଟୁ ଅଛି ସ୍କୋୟାର ମ୍ୟାଟ୍ରିକ୍ସରେ ଅଛି ଜମା ବି ହୋଇପାରିବ ନାହିଁ କ'ଣ କହିଲି ଜମା ବି ହୋଇପାରିବ ନାହିଁ ମନେ ରଖିବେ ଡାଇଗୋନାଲ କାହାକୁ ଆଜି ଆଉ ଗୋଟେ କହିଦେଉଛି ଡାଇଗୋନାଲ କାହାକୁ ଆଜି ଡାଇଗୋନାଲ ମ୍ୟାଟ୍ରିକ୍ସ ଏ ତିନିଟା ଯୋଉ କ'ଣ କହିଲି ଯଦି ତିନିଟା ଯଦି ଲେଖିଲି ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ସିକ୍ସ ଓକେ ସେଭେନ୍ ଏଇଟ୍ ନାଇନ୍ ତ ଡାଇଗୋନାଲ ମ୍ୟାଟ୍ରିକ୍ସ ହେଉଛି ୱାନ୍ ପାଞ୍ଚ ଆଉ ନଅ ଏ ତିନିଟାକୁ ଡାଇଗୋନାଲ ମ୍ୟାଟ୍ରିକ୍ସ କୁହାଯାଏ ଏଇଟା ସମସ୍ତେ ବୁଝିବେ ଜିରୋ ମ୍ୟାଟ୍ରିକ୍ସ କାହାକୁ କୁହାଯାଏ ମନେ ରଖନ୍ତୁ ଜିରୋ ମ୍ୟାଟ୍ରିକ୍ସ ଯଦି ଜିରୋ ଥିବ ଜିରୋ କେମିତି ବି ଥିବ ଏକ ଦୁଇ ତିନି ଚାରିଟା ଥିଲେ ହେବ ଛଅଟା ଥିଲେ ବି ନଅଟା ଥିଲେ ବି ହେବ ସେଥିପାଇଁ ତାକୁ ଜିରୋ ମ୍ୟାଟ୍ରିକ୍ସ କୁହାଯାଏ ଓକେ ତ ମେନ୍ କଥା ହେଉଛି ଏଠି ଆପଣ ମ୍ୟାଟ୍ରିକ୍ସ ଟୁ ଇଣ୍ଟୁ ଥ୍ରୀ ଅଛି ଦୁଇଟା ରୋ ଆଉ ତିନିଟା କଲମରେ ଅଛି ଏଠି ଦେଖିପାରୁଥିବେ ଟୁ ଇଣ୍ଟୁ ଟୁ ଏ ଦୁଇଟାକ କେବେ ବି ଆଡ୍ ହୋଇପାରିବେ ନାହିଁ ଇକ୍ୱାଲ ଦରକାର ହିଁ ଦରକାର କ'ଣ କହିଲି ଇକ୍ୱାଲ ଦରକାର ହିଁ ଦରକାର ସମସ୍ତେ ବୁଝିଗଲେ କନସେପ୍ଟ ପୁରା କ୍ଲିୟର ନେଇଯିବା ବାର ନମ୍ବର କୋଶ୍ଚିନ୍ ଦେଖିକି ବାର ନମ୍ବର କୋଶ୍ଚିନ୍ ସଲ୍ଭ କରନ୍ତୁ ଦେଖିପାରୁଥିବେ ଇକ୍ୱାଲ ଅଛି ତାପରେ ଆମେ ଇକ୍ୱାଲ ବି ମାନେ ଏ ଦୁଇଟା ଯାହା ସଲ୍ୟୁସନ୍ ବାହାରିବ ତା ସହିତ ଇଏ ଇକ୍ୱାଲ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ କାଢ଼ିବ ଅଛି ଏଇଭଳିଆ କୋଶ୍ଚିନ୍ ଆପଣ ଏକ୍ସାମ୍ରେ ଫ୍ରେମ୍ ହେଇଥିଲା ଆଉ ସମସ୍ତେ ବି କରିକି ଆସିପାରିବେ ଇଜି କୋଶ୍ଚିନ୍ ଅଛି ଦେଖିପାରୁଥିବେ ଫାଷ୍ଟ ଏ ଦୁଇଟାକୁ ସବଷ୍ଟ୍ରାକ୍ସନ୍ କରିବି କ'ଣ କହିଲି ଫାଷ୍ଟ ସବଷ୍ଟ୍ରାକ୍ସନ୍ କରିବି ତ ପାଞ୍ଚ ମାଇନସ୍ ଏକ ମୁଁ ଲେଖିପାରିବି ଓକେ ତାପରେ ଲେଖିପାରିବି ମୁଁ ଏଠି ଲେଖିପାରିବି ଟୁ ମାଇନସ୍ ଅଫ୍ ଏକ୍ସ ମାଇନସ୍ ୱାନ୍ ଏତିକି ତ ଭାଇ ଲେଖିପାରିବି ସମସ୍ତେ ବୁଝିଗଲେ ଓକେ ନେକ୍ସଟ ହେଉଛି ଲେଖିପାରିବି ମାଇନସ୍ ୱାନ୍ ଓକେ ତାପରେ ମାଇନସ୍ ଟୁ ଲେଖିପାରିବି ଏ ମାଇନସ୍ ୱାନ୍କୁ ଏ ମାଇନସ୍ ଟୁ କାରଣ ଏଇଟା ସବଷ୍ଟ୍ରାକ୍ସନ୍ କରିବା ଅଛି ସେଥିପାଇଁ ମାଇନସ୍ ଥିଲି ଓକେ ନେକ୍ସଟ ଲେଖିପାରିବି ୱାଇ ମାଇନସ୍ ୱାନ୍ ମାଇନସ୍ ଅଫ୍ ମାଇନସ୍ ଥ୍ରୀ ଏତିକି ତ ଭାଇ ସମସ୍ତେ ବୁଝିଗଲେ ଏ ମ୍ୟାଟ୍ରିକ୍ସର ଭାଲ୍ୟୁ ଇକ୍ୱାଲ କାହା ସହିତ ଏହା ସହିତ ହେବ ଫୋର୍ ମାଇନସ୍ ଥ୍ରୀ ତାପରେ ସେଭେନ୍ ଆଉ ଟୁ ଏତିକି ତ ସମସ୍ତେ ଲେଖିପାରୁଥିବେ ଓକେ ଆକୁ ସଲ୍ଭ କଲେ ଏଠି ବାହାରୁଛି କେତେ ଚାରି ବାହାରୁଛି ଆକୁ ଭାଲ୍ୟୁ କଲେ ମାଇନସ୍ ତିନି ବାହାରୁଛି ଆକୁ ସଲ୍ଭ କଲେ ବାହାରୁଛି
टू माइनस एक्स ओके बाहर प्लस वन मैंने तीन लिखी दूसरी डायरेक्ट ओके तीन माइनस एक्स कौन कहे तीन माइनस एक्स एट समस्त बुझे नेक्स्ट आपको सल्व कले देखते हैं आप वाई रहा आप प्लस हो प्लस थ्री होता आप वाई सरी वाई प्लस टू एति की मुझे तो ये इक्वेसन इक्वल टू आप चार माइनस तीन सरी माइनस तीन सात दुई एति की तो पाइला इजिली आम सल्व कर देखो मुझ या भैल्यू इक्वल टू एटा लिखिपारि समस्त बुझे या भैल्यू डेफिनेटली मुझे लिखिपारि ना डेफिनेटली लिखिपारि मैंने थ्री माइनस एक्स इक्वल टू सेवेन कौन कहली थ्री माइनस एक्स इक्वल टू सेवेन फास्ट क्वेश्चन में बुझेली ओके डेफिनेटली माइनस एक्स इक्वल टू के सेवेन माइनस थ्री हो माइनस एक्स इक्वल टू आप चार होगा तो एक्स इक्वल टू के माइनस फोर समस्त काढ़ बसगले वाई प्लस टू देखो वाई प्लस टू भैल्यू इक्वल टू के टू हम ना डेफिनेटली टू देखिए चार को इक्वल टू चार अच्छी माइनस तीन इक्वल टू माइनस तीन अच्छे डेफिनेटली वाई प्लस टू इक्वल टू के टू हम तो डेफिनेटली आम काढ़ वाई प्लस टू इक्वल टू टू तो वाई इक्वल टू के टू माइनस टू के जीरो सर है कथ तो मैंने एक्स और वाई रैल्यू काढ़ाई कहते हैं इजिली काढ़ी आशा करते समस्ते बुझी पार्थे नहीं जा डाउट कन्फ्यूजन सब कमेंट रे कहते बट एति की बुझे बेसिक क्वेश्चन अच्छे समस्ते धरी पार्थे नहीं जा तीन नंबर क्वेश्चन से देखिए तीन नंबर क्वेश्चन आंसर देखें चेस्टा करते इजी क्वेश्चन से गोटे लाइन अच्छे समस्त काढ़ा चेस्टा करते ट्राए करते बहुत बढ़िया से कहते देखी पार्टी मुझे भैल्यू को यही भैल्यू सहित कौन करी आड कर पारि सहित यही भैल्यू को यही भैल्यू सहित कौन करी आड करी इक्वाल हो पारे ओके ठीक अच्छे तो माइनस एट सहित मुझे वाई को आड कर पारि एति तो समस्त बुझे तुमने यही भैल्यू को यही भैल्यू काटदेली भैल्यू को यही भैल्यू सहित कौन करी आड करी तुमने एक्स प्लस माइनस टू एति तो समस्त बुझे ए भैल्यू इक्वल टू के माइनस तीन आउ दु समस्त कनसेप्ट क्लीयर है ओके तो तुमने ए भैल्यूटा मुझे ये लिखिपारि कौन कहली ए भैल्यूटा इक्वल टू यहाँ हो पार कारण ये जो ए मैट्रिक्स इक्वल टू ए मैट्रिक्स समस्त बुझे तो मैंने माइनस एट प्लस वाई इक्वल टू मुझे माइनस तीन लिखिपारि तो वाई इक्वल टू के प्लस पाँच सरी प्लस आठ होटा कि आप पाँच बाहर समस्त जानगल ओके तुम्हें लिखिपारे एक्स माइनस टू टू इक्वल टू टू लिखी तो एक्स इक्वल टू के फोर हो आशा करते समस्त बुझे कतेटा एक्जामपल करी समस्त बुझी पार्टी देखो मुझे बहुत गुड़े क्वेश्चन रखी कारण आप बुझापी बुझा से इंपोर्टेंट कारण बुझी जी एक्जाम स्कोर करके पड़े आसपे नहीं ओके चौदह नंबर क्वेश्चन टी नुआ कनसेप्ट अच्छे टी मल्टीप्लिकेशन देखुच्छे बट मन रखते क्वेश्चन पूरा इजी इंटरेस्टिंग वे में सारा आ मन रखे मुझे क्लास जो स्टार्ट करें जितकी एनर्जी थे एंड पर्यटन भी से एनर्जी में पाठ पढ़े जदि मोर से एनर्जी ना तो भिडो ही बनाए से टाइम में जमा भी पढ़ाए ओके तो देखिए लिखाई देखिए सेवेन आगे लिखा है तो ये सेवेन मल्टीप्लाई होती कौन कहे यदि कौन सेवेन आगे लिखाई है तो मैंने सेवेन मल्टीप्लाई होती लिखे टू ए तो मैंने टू ए मैंने कौन टूटा ए सहित मल्टीप्लाई होता तो जब मल्टीप्लाई होती तो आम गोटे काम करवा मल्टीप्लिकेशन कम कौन करें जानने बट मन रखिए ये जो मल्टीप्लाई होती सतट सब जगह मल्टीप्लाई करें बुझीपाले बुझे देखो आपको एमती लिखिपारे सेवेन इंटू माइनस वन जीरो सात इंटु जीरो लिखिपारे सात इंटु टू सात इंटु वन बुझीगले एवं समस्त माइंड कनसेप्ट क्लीयर है जदि कौन जिस बाहर अच्छी मल्टीप्लाई भाई लग मल्टीप्लाई भाई सिचुएसन अच्छी तो डेफिनेटली सबुतक भैल्यू मल्टीप्लाई हो तो आंसर कम मान जो माइनस सात जीरो चौदह सात तो नुआ मैट्रिक्स बनीगला देखिपे से ही मैट्रिक्स अच्छी सतटा बाहर अच्छी इवाल्यूट तुम्हारे मल्टीप्लाई होती अच्छी तुम्हें मल्टीप्लाई आम सबुतक करदे सबुतक भैल्यू मल्टीप्लाई कले देखिपे को भाई बड़े मैट्रिक्स बन कितने इजी थी ना ये सब जिस जान ना बट जाने के इजी लगे ओके नहीं देखिए पंद्रह नंबर क्वेश्चन अच्छे आपको सल्व करूँ मल्टीप्लाई होती अच्छी आम प्लस अच्छे ये जो गारटा नथिले भी चलो ये गारटा कौन पाई आसी मुझे भी जानपानी एक्स्ट्रा गोटे लिखी दीचु तो देखो फास्ट कौन करवा ए टूटा आ सहित मल्टीप्लाई करा तो माइनस टू बनीज समस्त बुझे ए टूटा जीरो सहित मल्टीप्लाई कले जीरो हम ए टूटा टू सहित सबुतक सहित मल्टीप्लाई करेंगे तीन टाउ पांचटा था पंद्रह था जितने ता सहित मल्टीप्लाई करेंगे टू सहित टू मल्टीप्लाई कले चार हम टू सहित माइनस तीन मल्टीप्लाई कले आपको माइनस छह यह काम सरीगला ओके तुमने ए फास्ट आम इवाल्युएट करदे सहित आम लिखाई प्लस तीन ओके तीन पाँच शून्य किसी बड़ कथ नुह इक्वल टू देदे ओके ए माइनस टूटा आप जानते तीन सहित आड हम ना डेफिनेटली माइनस टू आप प्लस थ्री के ठीक कहते हैं आप वन गले समस्त बुझे ना आपको भी मतलब बुझे पड़ो ठीक अच्छे बुझेदे ओके से किसी प्रोब्लम नहीं बुझेपा तो मुझे ना जब गोटे भी पिला बुझी पारे तो डेफिनेटली मोर से भूल ना मुझे बुझे पारे ठीक से ओके माइनस टू सहित मुझे आड करी क्या तीन को आड करी एट सहित ये आड हो ओके सेकेंड हूँ जीरो सहित क्या आड करी तीन को आड करी तुमने जीरो प्लस थ्री एति तो समस्त बुझे नेक्स्ट बा चार सहित पांच को आड करा तो चार प्लस पांच समस्त बुझे नेक्स्ट बा माइनस सिक्स सहित ओके आड करा क्या जीरो को आड करा ओके एत कष्ट भाई बुझुच्च देखिए टी बुझी जाते ओके तो यहाँ वन होगा ओके तीन होगा ओके पांच नौगला ओके माइनस छाला आपन भी ये कष्ट बस कि बुझुच्च बहुत बढ़िया बढ़िया पिला गुड़ा अंडरस्टाडिंग पिला सब बुझीगले बुझे ना क्वेश्चन किसी ना दुटा मैट्रिक्स को आड कराला कमी आड कराया ये बस गोटे मल्टीप्लिकेशन देखेदेला तो बाकी फाइनाल आंसर आप समस्त आगे अच्छी आ समस्त भी बुझीगले नहीं जी
16 नंबर क्वेश्चन से आपको भी सॉल्व कर देखिए कितने पिला सॉल्व कर पाँच ए नहीं बुझेल ना ए छा आप जहाँ भी मैट्रिक्स ताको आड करदे छा तीन सहित आड कले आप एटीन होके छा आप टू सहित आड हेल्ले कितने माइनस ट्वेल्व हो समेत बुझे बट या सहित माइनस भी कराई क्या सहित देखिए आप माइनस देख पारे क्या सहित माइनस आपटीन कारण ए दुटाक मल्टीप्लाई हे या सहित आपको मल्टीप्लाई करेंगे या सहित आपको भी मल्टीप्लाई करने पड़े तो टू पाइले ए दुटाक सब्सट्रैक्शन कराया ठीक अच्छे 18 तापर माइनस अफ माइनस 16 लिखिली कौन पाई लिखिली ये माइनस सिंबल तो रही है माइनस 16 भी आसो माइनस 12 तापर माइनस अफ ओके 2 यहाँ तो समस्त बुझीगले तो दुटाक आड हो आड हेल्ले कैसे ठीक कौन 34 होते तले आप माइनस माइनस के ठीक कौन 14 हो माइनस 14 हो आशा कर मैट्रिक्स समस्त पाइले आउ कह कन्फ्यूजन नथिबो 16 नंबर क्वेश्चन समस्त सर ने देखो आप 17 नंबर क्वेश्चन से देखिए आंसर देखें ट्राए करते किसी ना इंटू ही अच्छे समस्त करदे बहुत बढ़िया कथा ओके ये हो आप 12 हो 3 इंटू एक्स आप 3x होते थर कर समस्त बुझीपे ओके नेक्स्ट एटा तो समस्त बुझीगले ओके फास्ट हम नहीं सेकेंड हो पार 2y माइनस 6 ओके ये तो समस्त बुझीगले इक्वल टू आप कौन हो 10 आप 0 अच्छे तमें या सहित मुझे आड करेंगे बिकज ये आप आड करें लिखिपारे 12 प्लस 2y ओके फास्ट लिखीदे सेकेंड भी आप लिखा पड़ो 3x ओके 3x प्लस आपको माइनस 6 ये तो समस्त बुझीगले ओके यहाँ इक्वल टू आपको कहीं 10 कमा 0 सॉरी 10 आउ 0 ओके तमें ए भैल्यूटा क्या सहित इक्वाल 10 सहित इक्वाल तो लिखिपारे 12 प्लस 2y इक्वल टू आप 10 बनीगला तो लिखिपारे 2y इक्वल टू आप 2 हो वाई इक्वल टू के 2 बै 2 1 पाइली आशा करते समस्त बुझे से भैल्यूटा इक्वल टू 0 लिखिपारि तमें 2x माइनस 6 इक्वल टू 0 तमें 2x इक्वल टू आप 6 होगा एक्स इक्वल टू के 6 बै 2 3 होगा आशा करते एक्स वाई दुटाक भैल्यू समस्त मुँह आगे सब कैलकुलेट करके बस पड़ो किसी डाउट अच्छे किसी जमा ना बेसिकली वे बुझे नहीं बा 18 नंबर क्वेश्चन से देखिए आंसर देखा चेषा करते ट्राए करते समस्त बन देखो आप एक्स इंटू माइनस वन तो माइनस एक्स हो एक्स इंटू टू टू एक्स हो तो देखो ये सहित मुझे यहाँ को मल्टीप्लाई करदेली सहित यहाँ सहित मुझे यहाँ को मल्टीप्लाई करदे समस्त बुझीगले नेक्स्ट जा ओके ये तो फास्ट बनाया सेकेंड से कौन आ सहित आपको मल्टीप्लाई करेंगे ओके तो ओब्वियसली माइनस 8 हो आपको मल्टीप्लाई करेंगे 4 सहित वाई को कितने 4 वाई होके इक्वल टू 7 आउ रहा माइनस 8 समस्त ये बुझीपे ओके आम चूज करवा आपको आपको सब्सट्रैक्शन कराया कौन कहे माइनस 1 तापर माइनस 8 यहाँ तो समस्त जानते सरी सरी माइनस अफ माइनस 8 ओके माइनस अफ माइनस 8 कारण दुटा माइनस अच्छे ए माइनस रहा सहित ए माइनस भी रोज समस्त बुझे नेक्स्ट हूँ तले देखिपे 2x ओके 2x सहित मुझे माइनस करी क्या 4y ओके तो ए भैल्यू दुटा को इक्वाल क्या सहित हम 7 आउ माइनस 8 आशा करती एति तो समस्त बुझे थो आउटे मुझे सल्व करदे तो माइनस एक्स ओके माइनस एक्स प्लस 8 इक्वल टू कैसे लिखिपारे ठीक कहते 7 लिखिपारे ओके तो डेफिनेटली माइनस एक्स इक्वल टू कैसे हम आप माइनस वन हो एक्स इक्वल टू 1 समस्त काटदे कारण मुझे ए भैल्यू को ए भैल्यू सहित इक्वाल करी एटा को मुझे यहाँ सहित इक्वाल करके आराम से काटिपारि देखो मुझे करदे 2x माइनस 4y इक्वल टू आप माइनस 8 अच्छी एक्स रैल्यू जानते कैसे 1 जानते तो ये पुट करते आप 2 माइनस 4y इक्वल टू माइनस 8 हो तो 2 टा सेपटे गले आप कह आप माइनस 10 हो माइनस 4y इक्वल टू माइनस 10 हो तो वाई इक्वल टू आप माइनस 10 बाई माइनस 4 आपको सल्व करेंगे आप इजिली कैलकुलेट करेंगे 2.5 बाहर जीव आशा करते समस्त बुझे नहीं जा 19 नंबर क्वेश्चन ये क्वेश्चन तो प्रीवियस एग्जाम क्वेश्चन आप नियरली देखी थे बट ये पूरा एक्जाक्ट क्वेश्चन हो यहाँ क्वेश्चन आप पढ़ी था किसी करना नहीं कहते आप 2a प्लस बी कराया ठीक अच्छे तो मैंने 2a रो वैल्यू कहते ठीक कहते ए रैल्यू हूँ 1 2 आउ आप 4 3 ओके ठीक अच्छे आम एति तो लिखिपर समस्त बुझे मैंने 2 इंटू ए रो वैल्यू हूँ यहाँ एट तो पुट करपर बी वैल्यू को आम लिखीद बी वैल्यू तो मैंने माइनस 4 माइनस 3 माइनस 1 माइनस 2 इतनी तो समस्त लिखीदे ए दुटा को मल्टीप्लाई कराया मैंने 2 सब जगह आप मल्टीप्लाई कराया ये समस्त को ऑलरेडी कही सारी तो ऊपर पाइले 2 पाइले तले 4 पाइले मैंने 2 इंटू 1 2 2 इंटू 2 के 4 2 इंटू 4 के 8 हो 2 इंटू 3 आप 6 हो तो समस्त बुझीगले सहित प्लस क्या करेंगे ऊपर जो भैल्यू अच्छी माइनस 4 माइनस 1 माइनस 3 माइनस 2 इतनी तो समस्त जानगले बर्तन आम इजिली सब तक आड करदा ए 2 ए माइनस 4 सहित आड हेल्ले कैसे बनब माइनस 2 बनब समस्त जानगल ओके ए 8 माइनस 1 सहित आड हेल्ले कैसे हम ठीक कहते 7 ही बनब ओके ए 4 ए माइनस 3 सहित आड हेल्ले कैसे 1 बनब ए 6 ए माइनस 2 सहित आड हेल्ले कैसे 4 बनब आप फाइनाल मैट्रिक्स एवं बाहरी गला आ मैंने ये मैट्रिक्स भैल्यू हूँ कहते 2a प्लस बी रैल्यू हूँ कौटा यहाँ बाहरी गला आशा करते समस्त बुझे टाइप क्वेश्चन आप एक्जाम डेफिनेटली लिखे मिले आउ समस्त करके आसो मो नाटा जमा भी पकई बनो देखते सबुत टाइप क्वेश्चन मुझे सारी थे प्रीवियस पेपर चेक करते कौ भाया क्वेश्चन आसाला ए क्वेश्चन बर्तन आप देखे इजिली सल्व करें कोई पिला खाली सल्व करेंगे कारण मुझे ऑलरेडी कही ए वैल्यू इक्वल टू एटा ए वैल्यू इक्वल टू एटा ए वैल्यू इक्वल टू एटा सब पकड़ सल्व कर दे ए क्वेश्चन काढ़ किसी प्रोब्लम
ସମସ୍ତେ ସଲ୍ଭ କରିବେ, ଆଉ ତାକୁ ସଲ୍ଭ କ'ଣ କରିବେ, ନିଜେ ବସିକି ସଲ୍ଭ କରନ୍ତୁ। ଚିମାପୁଣୁ କହିଥିଲା ଭିଡ଼ିଓ ଏଣ୍ଡରେ ଦେଖିବେ, ଯେଉଁ କୋଶ୍ଚିନ୍ ପ୍ରିଭିୟସ୍ରେ ଆସିଥିଲା ଆପଣ ଥରେ କରିପାରୁଛନ୍ତି, ଡେଫିନେଟ୍ଲି କରିପାରିବେ। ସେକେଣ୍ଡ ଦେଖିବି, ମୁଁ ଏବେ ହିଁ କହିଥିଲି ଏମ୍ ପ୍ଲସ୍ ଟୁ ଏନ୍, ମୁଁ ଏବେ ହିଁ ଆପଣଙ୍କୁ କରିଥିଲି ଟୁ ଏ ପ୍ଲସ୍ ବି ପ୍ରିଭିୟସ୍ କୋଶ୍ଚିନ୍ ଦେଖେଇ ଦେଉଛି। ଦେଖନ୍ତୁ ପ୍ରିଭିୟସ୍ କୋଶ୍ଚିନ୍ ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ କରିଥିଲି ନା, ଦେଖନ୍ତୁ ଏଇ କୋଶ୍ଚିନ୍ ମୁଁ ଆପଣଙ୍କୁ କରିଥିଲି, ତ ସମସ୍ତେ ଡେଫିନେଟ୍ଲି ଏଇ କୋଶ୍ଚିନ୍ କରିକି ପଡ଼ିବେ, କିଛି ପ୍ରୋବ୍ଲେମ୍ ଥିଲେ ମ୍ୟାଟ୍ରିକ୍ସରେ ବନେଇଦେବେ। ଆଶା କରୁଛି ଆର୍ ଯେତିକି କନସେପ୍ଟ ଆପଣଙ୍କୁ ଦେଲି ଏକ୍ଜାମ୍ରେ କୋଶ୍ଚିନ୍ ଆସିଲେ ଡେଫିନେଟ୍ଲି କରିପଡ଼େ, ବଟ୍ ୟାର ଟିକେ ମୁଁ ଆଡ଼ଭାନ୍ସ ଆପଣଙ୍କୁ ପଢ଼େଇଦେବି, ଇନଭର୍ସ କିଛି ପଢ଼େଇଦେବି, ତା ସହିତ ମଲ୍ଟିପ୍ଲିକେସନ୍ କିଛି ଟ୍ରିକ୍ ଆପଣଙ୍କୁ କରିଦେବି, ଯାହାଫଳରେ ଏକ୍ଜାମ୍ରେ କିଛି ବି ପଚାରୁ ଆପଣ ଡେଫିନେଟ୍ଲି କରିକି ପଳେଇ ଆସିବେ। ଆଶା କରୁଛି ମୋ ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିବ, ଯଦି ଭିଡ଼ିଓ ପସନ୍ଦ ଆସିନି ସେଥିପାଇଁ ସରି, ମୁଁ ମୋର 100% ଦେଲି ଆପଣଙ୍କୁ ବୁଝିବା ପାଇଁ, ଆଉ ସମସ୍ତେ ବି ବୁଝିଯାଇଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି ମୁଁ ଷ୍ଟାର୍ଟିଂରୁ କହିଲି ଗୋଟେ ଗୋଟେ ଲାଇକ୍ କରିନେବେ, ଆଉ ଯଦି ଭିଡ଼ିଓ ପସନ୍ଦ ଆସିନି ତ କିଛି ୱରିଡ଼ ହେବା ଦରକାର ନାହିଁ, ଆପଣଙ୍କୁ ୟୁଟ୍ୟୁବରେ ଆହୁରି ବହୁତ ଜାଗାରେ ବହୁତ ଜିନିଷ ଶିଖିବା ପାଇଁ ମିଳିଯିବ, ଥରେ ଯାଇକି ଟ୍ରାଏ କରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କୌଣସି ବି କମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ଆପଣ ଡାଉଟ୍ ଅଛି ତ କମେଣ୍ଟ କରିପାରିବେ।